ନମସ୍କାର, ମୋ ଓଡ଼ିଶା ଖବରକୁ ସ୍ୱାଗତ। ଯାଜପୁର ଜିଲ୍ଲା ଅନ୍ତର୍ଗତ ମଙ୍ଗଳପୁର ଅଞ୍ଚଳର ଡକ୍ଟର ରାଜେନ୍ଦ୍ର କୁମାର ପୃଷ୍ଟିଙ୍କ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିଲା ନେଗେଟିଭ୍। ସାଧାରଣ ମହଲରେ ଆଶ୍ୱସ୍ତି। ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା, ଯେଉଁ ରିପୋର୍ଟଟି ନେଗେଟିଭ୍ ଆସିଲା, ଗତକାଲି ଆମ ପାଖକୁ ସେ ରିପୋର୍ଟଟି ଆସିଥିଲା। ଏ ସମ୍ବନ୍ଧରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? କ'ଣ କହିବାକୁ ଚାହିଁବେ? 12 ତାରିଖ ଦିନ ଟେଷ୍ଟ କରାହେଲା, ସ୍ୱାବ୍ କଲେକ୍ସନ୍ ମଙ୍ଗଳବାର ଦିନ ଡିଏଚ୍ଏସ୍ରେ କରାହେଲା। ସେଥିରେ ରିପୋର୍ଟ ତ ଅଧଘଣ୍ଟା ଭିତରେ ଆସିଲା। ଆଣ୍ଟିଜେନ୍ କାର୍ଡ଼ ଟେଷ୍ଟ ହେଲା, ସେଥିରେ ମୋର ନେଗେଟିଭ୍ ଆସିଥିଲା ରିପୋର୍ଟ। ସେଇଟା ବି ଆମ ଅଫିସିଆଲ ସାଇଟ୍କୁ, ଆମ ସିଏଚସି, ମଙ୍ଗଳପୁର ସିଏଚସିକୁ, ଡିଏଚ୍ଏସ୍ରୁ ମେଲ୍ ବି କରାହେଇଯାଇଛି। ସେ ରିପୋର୍ଟ ଆମ ପାଖରୁ ପର୍ସନାଲ୍ ବି ମେଲ୍ ବି କରାହେଇଛି। ଆଚ୍ଛା, ଯେଉଁ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣ ଆସିଥିଲେ, ଉକ୍ତ ବ୍ୟକ୍ତି ଆପଣଙ୍କର କେବେ ସଂସ୍ପର୍ଶରେ ଆସିଥିଲେ ବୋଲି ଆପଣ କ୍ଲିୟର ହେଲେ? 6 ତାରିଖ ଦିନ, ଜୁଲାଇ 6 ତାରିଖ ସେ ଆସିଥିଲେ। ମୁଁ କ୍ଲିୟର ହେଲି 12 ତାରିଖ ଦିନ, ଯେବେ ସେ କ୍ୱାରେଣ୍ଟାଇନ୍କୁ ପୁଣି ଥରେ ନେଇକି ତାକୁ ଟେଷ୍ଟ କରାଗଲା। ତ 6 ତାରିଖର ପ୍ରେସକ୍ରିପସନ୍ ମୋର ଥିଲା, ତ ସେ କଣ୍ଟାକ୍ଟ ଲିଷ୍ଟରେ ମୁଁ ଆସିଥିଲି, ପ୍ରାଇମେରୀ କଣ୍ଟାକ୍ଟ ଲିଷ୍ଟରେ। ଆଚ୍ଛା, ଏଇ ସ୍ୱାବ୍ ଟେଷ୍ଟକୁ ନେଇ ଯେଉଁ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ଜୋର ଧରିଥିଲା ଆପଣଙ୍କ ପାଇଁ, ତେଣୁ ଏହାର ପ୍ରଭାବ କେମିତି ରହିଲା? ପେସେଣ୍ଟ ଦେଖିବା ଉପରେ ଆପଣଙ୍କର ପ୍ରଭାବ କେମିତି ପଡ଼ିଥିଲା ଏଇ ମୁଁ ତ କଥା? ଫାଷ୍ଟ 2 ଦିନ କ୍ୱାରେଣ୍ଟାଇନ୍ ଟେଷ୍ଟ ପୂର୍ବରୁ ଯେଉଁ ରହିଥିଲି, ଏଠି ଅପପ୍ରଚାର ଚାଲିଥିଲା ଯେ ପୃଷ୍ଟି ସାର୍ଙ୍କୁ ପଜିଟିଭ୍ ହେଇଯାଇଛି। ୱିଦାଉଟ୍ ଟେଷ୍ଟରେ ମୁଁ ପଜିଟିଭ୍ ହେଇଗଲି। ମୁଁ କ୍ୱାରେଣ୍ଟାଇନ୍ ରହିଲି ଓନ୍ଲି ସେଫ୍ଟି ଫର୍ ସବୁ ପେସେଣ୍ଟମାନଙ୍କ ପାଇଁ, କାହିଁକିନା ମୁଁ ପ୍ରତିଦିନ କିଛି ପେସେଣ୍ଟ ଦେଖୁଛି, ସେମାନେ ମୋ ଦ୍ୱାରା ଇନଫେକ୍ସନ୍ ନ ହୁଅନ୍ତୁ, ସେଥିପାଇଁ କ୍ୱାରେଣ୍ଟାଇନ୍ ରହିଲି। କିନ୍ତୁ 2 ଦିନ ଭିତରେ ଅପପ୍ରଚାର, ମିଡ଼ିଆରେ ଅପପ୍ରଚାର, ଲୋକାଲ ଲୋକ ବି ଅପପ୍ରଚାର କଲେ ସବୁଆଡ଼େ ଯେ ମୁଁ ପଜିଟିଭ୍ ଆସିଯାଇଛି। ବହୁତ କମ ଦିନ ଭିତରେ ଆପଣ ଜଣେ ଯୁବ ଡକ୍ଟର ହିସାବରେ ପାଖାପାଖ ଅଞ୍ଚଳରେ ଖୁବ୍ ସୁନାମ ଅର୍ଜନ କରିଛନ୍ତି ଏବଂ ବହୁତ ରୋଗୀ ବି ଜଣାନ୍ତି ଏଇ କଥା ଯେ ପୃଷ୍ଟି ସାର୍ ବ୍ୟକ୍ତିତ୍ୱ ହିସାବରେ ବହୁତ ଭଲ ଏବଂ ରୋଗୀଟେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଏ, ପ୍ରଥମେ କଥାରେ ତାର ରୋଗ କିଛି ଭଲ ହେଇଯାଏ ଏବଂ ତାର ଜ୍ୱଳନ୍ତ ଉଦାହରଣ ଆମେ ବହୁତ ଦିନ ଆଗରୁ ଦେଖି ଆସୁଛୁ। ତେଣୁ ଆପଣଙ୍କର ଏଇ ଯେଉଁ ସ୍ୱାବ୍ ଟେଷ୍ଟକୁ ନେଇ ଯେଉଁ ଅପପ୍ରଚାର କରାଯାଇଥିଲା, ଏଥିପାଇଁ ବହୁତ ଲୋକ ବି ଆପଣଙ୍କ ପାଇଁ ମନାସିଥିଲେ ଯେ ଭଗବାନଙ୍କୁ ଡାକିଥିଲେ ଯେ ପୃଷ୍ଟି ସାର୍ଙ୍କର ସେମିତି କିଛି ପଜିଟିଭ୍ ନ ଆସୁ। ତେଣୁ ସେଭଳି ଲୋକମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ? ସେଇ ଲୋକମାନଙ୍କ ଆଶୀର୍ବାଦ ପାଇଁ ମୁଁ ନେଗେଟିଭ୍ ଆସିଲି। ମୁଁ ସେଟା ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଲୋକମାନଙ୍କ ଭଲ ପାଇବା ପାଇଁ ମୁଁ ନେଗେଟିଭ୍ ଆସିଲି ବୋଲି ମୁଁ ନିଜେ ଫିଲ୍ କରୁଛି। ଆଚ୍ଛା, ଧନ୍ୟବାଦ ଡକ୍ଟର ପୃଷ୍ଟି ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ ଏବଂ ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆମର ମଧ୍ୟ ଆମ ଚ୍ୟାନେଲ ତରଫରୁ କାମନା। ଧନ୍ୟବାଦ। ଧନ୍ୟବାଦ।